ଆପଣ ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶ ବଦଳିବ। ଦେଶ ସହିତ ତାଳ ଦେଇ ଗାଁ ବି ବଦଳିବ। ଗାଁ ବଦଳିଲେ ମାର ସ୍ଥିତି ବି ବଦଳିବ, ଯାହା ପାଇଁ ଆମେ ସୁଭଦ୍ରା, ଲକ୍ଷପତି ଦିଦି, ମହିଳାଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥାର ଭାଗିଦାରୀ କଥା କହୁଛେ। ଆମେ ଅନେକ ସମୟରେ ଗାଁରେ ହେଉଥିବା ପଲ୍ଲୀ ସଭା ହେଇଯାଏ, ଲିଭିଯାଏ। ଆଜି ଆମ ସରକାର ଆସିଲା ପରେ ତାକୁ ପୋର୍ଟାଲରେ ଡିଜିଟାଲାଇଜେସନ୍ କରିବାକୁ ଚାହୁଁଛି। ଗାନ୍ଧୀ ଦେଖିଥିଲେ ଗ୍ରାମ ସ୍ୱରାଜର ସ୍ୱପ୍ନ। ବିଜୁବାବୁ କହୁଥିଲେ ଭାଗିଦାରୀ ମହିଳାଙ୍କର କରିବା ପାଇଁ। କିନ୍ତୁ ଦୀର୍ଘ ବର୍ଷ ଧରି ଇଏ କଥା ଏମିତି ପଡ଼ିଆ ହେଇ ପଡ଼ିଥିଲା, ଯାହାକୁ ଦେଶରେ ନରେନ୍ଦ୍ର ମୋଦି ଆସିଲା ପରେ ଗାଁର ବିକାଶର ଧୂଆଁ ଛୁଟିଛି। ବନ୍ଧୁମାନେ, ବିକାଶ ମାନେ ଡିଜିଟାଲାଇଜେସନ୍, ବିକାଶ ମାନେ ଭାଗିଦାରୀ, ବିକାଶ ମାନେ କେବଳ ମହିଳା ନୁହେଁ, ମହିଳା, ପୁରୁଷ, କୃଷକ, ଯୁବକ, ବାଣିଜ୍ୟ ବ୍ୟବସାୟ କରୁଥିବା ସବୁ ଲୋକଙ୍କ ପାଇଁ ରାସ୍ତା, ପିଇବା ପାଣି, ଘରେ ଗ୍ୟାସ୍, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର, ଘରେ ଗରିବ କଲ୍ୟାଣ ନାଁରେ ରାସନ, ଘରେ ରାସନ, ମହିଳାଙ୍କ ନାଁରେ ରେସନ କାର୍ଡ଼, ଇଏ ସବୁ ଆମ ସ୍ଥିତିକୁ ବଖାଣୁଛି, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ପ୍ରତିବଦ୍ଧତାକୁ ଦେଖାଉଛି। ଆଜି ଆମେ ଯାହାଙ୍କ ନେତୃତ୍ୱରେ ଆଗେଇ ଚାଲିଛେ, ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁମାନେ କହିଥିଲେ, କରିପାରିଲେନି, ତାକୁ ସାକାର କରିବାର ଦାୟିତ୍ୱ ନେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ। ଆଜି ଗାଁ ବିକାଶ ହେବ। ଗାଁର ପଲ୍ଲୀ ସଭା ମାଧ୍ୟମରେ ଗାଁର ଲୋକମାନେ ବସି ନକ୍ସା ଆଙ୍କିବେ, ଗାଁର ଖସଡ଼ା ପ୍ରସ୍ତୁତ କରିବେ। ଯୁବନେତା ସୁରଜ ବାବୁ ପ୍ରତି ବ୍ଲକରେ ଗୋଟେ ଖେଳ ପଡ଼ିଆ, ସ୍ପୋର୍ଟସ କମ୍ପ୍ଲେକ୍ସ ହେବାର କଥା କହିଛନ୍ତି। ଏବେ ଦେଖୁଥିବେ ଆପଣ, ବିଭିନ୍ନ ବିକାଶରେ ଗାଁର ଛବିକୁ, ଚିତ୍ର, ଚରିତ୍ର, ମାନଚିତ୍ରକୁ ନୂଆ ରୂପେ ଆଙ୍କିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି, ମୁଁ ଆଶା କରିବି ପୁରୀର ଶ୍ରୀକ୍ଷେତ୍ରରୁ ଓଡ଼ିଶା ସାରାରେ, ଭାରତ ବର୍ଷରେ ଯେତେ ନିର୍ବାଚିତ ପ୍ରତିନିଧିମାନେ ଆଜି ବ୍ୟବସ୍ଥା ଭିତରେ ଅଛନ୍ତି, ରାଜନୈତିକ ଏକ ପେଶା ଭାବେ ବ୍ଲକକୁ ନ ପେଶି ଯଦି ରାଜନୀତିର ଉର୍ଦ୍ଧ୍ୱରେ ଉଠି ବିକାଶର ମାନଚିତ୍ରରେ ଇଏ ସରକାରକୁ ସହଯୋଗ କରିବା, ତାହେଲେ ଗାଁ ବି ବଦଳିବ, ଗାଁ ବି ବିକାଶ ହେବ। ମୁଖ୍ୟମନ୍ତ୍ରୀଙ୍କ ବିକଶିତ ଓଡ଼ିଶାରେ ଆମେ ସମସ୍ତେ ସାମିଲ ହେବା। ବିକଶିତ ଓଡ଼ିଶାର ବାର୍ତ୍ତାବହ ହେବା ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଆହ୍ୱାନ କରି, ଅନୁରୋଧ କରି ମୋ ବାଣୀକୁ ବିରାମ ଦେଉଛି। ସୁଭଦ୍ରା ଆଜି ବି ମିଳିବ। କୋଟିଏ 64 ପରେ ଆଜି 200 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ହାତରେ ପୁଣି ଠନ୍ ଠନ୍ ହେଇ ଆପଣଙ୍କ ପାଖକୁ ଯିବ। ମହିଳାଙ୍କର ସ୍ଥିତି ବଦଳିଛି ବୋଲି ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ କହିଥିଲୁ, ଦେଇପାରିଲୁ। ଦେଶରେ ଲକ୍ଷପତି ଦିଦିରେ ଆଜି ଓଡ଼ିଶା ଏକ ନମ୍ବରରେ ଠିଆ ହେଇଛି। ଅନେକ ମାଇଲ ଖୁଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅତିକ୍ରମ କରିବାର ଅଛି। ଅନେକ ଇତିହାସ ଓଡ଼ିଶାର ମାମାନଙ୍କୁ ରଚିବାର ଅଛି। ଇଏ ଶେଷ ନୁହେଁ, ଇଏ କେବଳ ଆରମ୍ଭ। ଆଜି ପଞ୍ଚାୟତ ରାଜ ଦିବସରେ ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଦେଇ ମୋ ବାଣୀକୁ ବିରାମ ଦେଉଛି। ଜୟ ମା ସୁଭଦ୍ରା, ଜୟ ନାରୀ ଶକ୍ତି।